ପିଲାମାନେ ଆଜି ଆମେ ପଢ଼ିବା ବଣ ଆଉ ବଣି ଦେଖିପାରୁଛ ଗୋଟେ ମହୁଲ ଡାଳରେ ଗୋଟେ ବଣି ବସିଛି ଦେଖିଲା କୁନା ମହୁଲ ଡାଳରେ ବସିଛି ଏକ ବଣି କୁନା କ'ଣ ଦେଖିଲା ଗୋଟେ ବଣି ବସିଛି କେଉଁଠି ମହୁଲ ଡାଳରେ ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି ଡାଳି ଡାକିଲା କୁନା କିଲୋ ବଣି ଘୋଷୁଛୁ ଥଣ୍ଟ ଡାଳେ ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ ସୁନାରେ ଏକ ପଞ୍ଜୁରୀ ଗଢ଼ି ଆଣିବା ଆଣିବେ ବାପା ମୋର ମାଠୁ ମାଗି ଦେବି ଲୋ ତତେ କଦଳୀ ଛେନା ସର ଦେଖିପାରୁଛ ଗୋଟେ ପଞ୍ଜୁରୀ ଥୁଆ ହେଇଛି ସୁନା ଗିନାରେ ଦେବି ମୁଁ ପାଣି ରୂପା ଥାଳିରେ ଭାତ ବୁଲାଇ ନେବି ମେଳାକୁ ତତେ ଦେଖିବୁ କେତେ ଜାତ କୁନା ତାକୁ କହୁଛି କହିଲା ବଣି କୁନା ଭାଇନା କହିଲା ସତ ଏକା ମନରେ ତୁମର ଶରଦା ଥାଉ ନୈତ ହେବ ଦେଖା ବଣି କୁନାକୁ କହୁଛି କୁନା ଭାଇ କହିଲା ତ ସତ ଏକା ମନରେ ତୁମର ଶରଦା ଥାଉ ନୀତି ଦେଖା ହେବ ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ ଆକାଶେ ଥାଇ ଦେଖେଇ ମୁଁ ଜହ୍ନମାମୁଁର ମୁଖ ବୁଲୁଛି ଖାଇ ବଣର ଫଳ କେତେ ଏ ମିଠା କୋଳି ଗଛର ଡାଳେ ପବନ ତାଳେ ଖେଳାଇ ମୁହିଁ ଦୋଳି ମନ ଆନନ୍ଦରେ ଉଡ଼ି ବୁଲେଇ ଖୁସିରେ ଗାଏ ଗୀତ ନ ମାନେ ଝଡ଼ି ବରଷାର ଖରା ନ ମାନେ ପୁଣି ଶୀତ କୁନା ଭାଇନା ସୁନା ପଞ୍ଜୁରୀ ଦେବି କି ସେଇ ସୁଖ ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ ଗଛର ଡାଳ ସ୍ୱର୍ଗ ମୋର ବଣପରା ମୋର ପିତା ବୁଝିପାରିଲ ବଣି କ'ଣ କୁନାକୁ କହିଲା ବୁଝିପାରିଲ ପିଲାମାନେ ବଣି କେମିତି କୁନାକୁ କହିଲା ତ ଏଇ ଗପଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ ବଣ ଆଉ ବଣି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଭିଡ଼ିଓଟିକୁ ଲାଇକ୍ କରିବ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିବି ପିଲାମାନେ ତ କାଲି ଫେରେ ଆମେ ଆର କ୍ୱେଶ୍ଚିନ୍ ଆନ୍ସର୍ ପଢ଼ିବା ତ ଏବେ ପାଇଁ ମୁଁ ରହୁଛି ବାଏ ବାଏ।